ୱେଲକମ୍ ଟୁ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ। ପ୍ରିୟ ଶିକ୍ଷକ ବନ୍ଧୁଗଣ, ଓଡ଼ିଶା ଶିକ୍ଷକ ବଦଳି 2019 ଓଡ଼ିଶା ଟିଚର୍ସ ଟ୍ରାନ୍ସଫର୍ ଅନ୍ଲାଇନ୍ ପୁଣି ସମୟ ସୀମା ବଢ଼ିଯାଇଛି, ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ତାହେଲେ ଦେଖନ୍ତୁ ନୋଟିଫିକେସନ୍, ଅପଡ଼େଟ୍ ନୋଟିଫିକେସନ୍ କ'ଣ ଆସିଛି ଆମେ ଦେଖିବା। ବନ୍ଧୁ, ଦେଖନ୍ତୁ ବନ୍ଧୁକ, ଏଇ ନୋଟିଫିକେସନ୍କୁ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍, ଏଇଟା 2 ନଭେମ୍ବର 2019 ଆସିଛି। ଟୁ ଦି ଡାଇରେକ୍ଟର ଏଲିମେଣ୍ଟ୍ରି ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର। ତାହେଲେ ଦେଖିବା, ସବଜେକ୍ଟ ଦେଖନ୍ତୁ, ଏକ୍ସଟେନ୍ସନ୍ ଅଫ୍ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ଇନ୍ କନେକ୍ସନ୍ ୱିଥ୍ ଅନ୍ଲାଇନ୍ ଟ୍ରାନ୍ସଫର୍ ଅଫ୍ ଏଲିମେଣ୍ଟ୍ରି ସେକେଣ୍ଡାରୀ ଟିଚର୍ସ ଫର୍ ଦି ଇୟର୍ 2019 ୱିଥ୍ ରେଫରେନ୍ସ ଟୁ ୟୋର୍ ଲେଟର୍ ନମ୍ବର୍। ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଅନ୍ ଦ ସବଜେକ୍ଟ ସାଇଟ୍ ଆଟ୍ ଆବୋଭ୍ ଆଇ ଆମ୍ ଡାଇରେକ୍ଟେଡ୍ ଟୁ ସେ ଦ୍ୟାଟ୍ ଆଫ୍ଟର୍ କେୟାର୍ଫୁଲ୍ କନ୍ସିଡରେସନ୍ ଅଫ୍ ଦ ସିଚୁଏସନ୍ the deadline for completion of online transfer of elementary and secondary teachers has been extended up to 15 November 2019। tahile bibhinna karanaru ganashikshya vibhag odisha sarkar 15 November 2019 porjanto badhai deichanti। ଦେଖିଲେ ବନ୍ଧୁଗଣ, ସମସ୍ତଙ୍କ ପାଖକୁ କପି ମଧ୍ୟ କରାଯାଇଛି। କପି ଫରୱାର୍ଡେଡ୍ ଟୁ ଅଲ୍ କଲେକ୍ଟର୍ସ, ଅଲ୍ ଡିଓଜ୍, ଅଲ୍ ଡିପିସି, ଅଲ୍ ବିଓଜ୍ ଅଫ୍ ଦ ଷ୍ଟେଟ୍ ଫର୍ ଇନ୍ଫର୍ମେସନ୍ ଆଣ୍ଡ ନେସେସରି ଆକ୍ସନ୍। ତାହେଲେ କେବେ ହେବ, ପୁଣି ଘୁଞ୍ଚିବ କି ଏହି ଆଶଙ୍କାରେ ଆବେଦନକାରୀ। ଥ୍ୟାଙ୍କ ୟୁ।